ମଣିମା ମହାପ୍ରଭୁଙ୍କୁ ଭକ୍ତ ବତ୍ସଳ ବୋଲି କୁହାଯାଏ। ଆପଣ ପାପ କରିଛନ୍ତି, ମଣିମା ସହିବ। ଆପଣ ମଣିମାକୁ ଖାଦ୍ୟ ପ୍ରଦାନ କରିନାହାନ୍ତି, ମଣିମା ସହିବ। ଆପଣ ମଣିମାକୁ କଷ୍ଟ ଦେଇଛନ୍ତି, ମଣିମା ସହିବ। ଆପଣ ମଣିମାର ଭେଷ କରିନାହାନ୍ତି, ମଣିମା ସହିବ। କିନ୍ତୁ ଭକ୍ତର କଷ୍ଟ ନୁହଁ। କୁହନ୍ତି, ଯେତେ ଦିଅ ତାକୁ ଖାଦ୍ୟ ପଦାର୍ଥ ହେ, ଯେତେ କର ତାର ଭେଷ, ଯଦି ତମେ ଦବ ଭକ୍ତକୁ କଷ୍ଟ, କରିଦେବ ତମ ନାଶ। ଯଦି ଆପଣମାନେ ଭକ୍ତକୁ କଷ୍ଟ ଦେଉଛନ୍ତି, ଆପଣମାନଙ୍କର ନାଶ ନିଶ୍ଚିତ ଭାବରେ ମଣିମା ଭଗବାନ କରିଦେବେ। ମଣିମା ମହାପ୍ରଭୁ କୋଟିପତିର ଠାକୁର, କ'ଣ ଭକ୍ତର କଷ୍ଟ ସହିବ ନା? ନିଶ୍ଚିତ ଆପଣମାନେ କୁମ୍ଭୀର ଓ ଗଜର କଥା ଶ୍ରବଣ କରିଥିବେ। ସେଇଠାରୁ ଜଣାପଡ଼େ ଭଗବାନଙ୍କ ପାଇଁ, ମଣିମା ଭଗବାନ ପାଇଁ ଭକ୍ତର ଗୁରୁତ୍ୱପୂର୍ଣ୍ଣ କ'ଣ। ଯେତେ ରତ୍ନବେଦୀ ରତ୍ନର ପଲଙ୍କ, ରତ୍ନ ବୋଳା ଦେହ ତାର, ଯୋଉ କଷ୍ଟ ଯଦି ପଡ଼େ ଭକ୍ତର ପିଠିରେ, କରିଦେବ ଛାରଖାର। ଯଦି ଭକ୍ତର ପିଠିରେ କଷ୍ଟ ପଡ଼ିଛି ନା, ତାହେଲେ ସାରା ବ୍ରହ୍ମାଣ୍ଡକୁ ଛାରଖାର କରିଦେବ ସିଏ, କାହିଁକିନା ସିଏ ହେଉଛି ଭକ୍ତବତ୍ସଳ ଭଗବାନ।